ହ୍ୟାଲୋ ଏଭ୍ରିୱାନ୍, ମୁଁ ଲୀନା ୱେଲକମ୍ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୀନାସ୍ ବ୍ଲଗ୍କୁ। ଦେଖନ୍ତୁ, ଆଜି ମୁଁ ନୂଆ ଗୋଟେ ପ୍ଲାଣ୍ଟ ଆଣିଛି ମାର୍କେଟ୍ରୁ, ଆମ୍ଲା ପ୍ଲାଣ୍ଟ, ଯାହାକୁ ଆପଣ କହୁଛନ୍ତି ରୋଜବେରି ବା ମାଲବେରି ବି କହୁଛନ୍ତି। ହ୍ୟାଲୋ, ଏଇଟା ଆମ୍ଲା ପ୍ଲାଣ୍ଟ ଆପଣମାନେ ଦେଖୁଛନ୍ତି, ଗୋଟେ ଭଗବାନଙ୍କୁ ବି ପୂଜା ବି କରାଯାଏ ଏଇ ଅଁଳା ନବମରେ, ଅଁଳା ଗଛକୁ ଆପଣମାନେ ଦେଖିପାରୁଛନ୍ତି। କାରଣ ଏଇଟା ଗୋଟେ ମେଡ଼ିସିନାଲ ପ୍ଲାଣ୍ଟ ବି, ଯେହେତୁ ମୁଁ ମେଡ଼ିସିନାଲ ପ୍ଲାଣ୍ଟ ବିଷୟରେ ଟିକେ ରିସର୍ଚ୍ଚ କରୁଛି ଆଉ ବେଶୀ ପ୍ଲାଣ୍ଟ ଲଗାଇବାକୁ ମୁଁ ଚାହୁଁଛି, ତେଣୁ ତା'ପରେ ଟିକେ ପଢ଼ାପଢ଼ି କରି ସେ ପ୍ଲାଣ୍ଟଟିକୁ ମୁଁ ଆଣିଛି, ଲଗାଉଛି ମଧ୍ୟ। ଆପଣମାନଙ୍କୁ ମୁଁ କହିଥିଲେ ଅଁଳା ଗଛଟା ଆକ୍ଚୁଆଲି ଗୋଟେ ବଡ଼ ଗଛ, କିନ୍ତୁ ଏହି କେସ୍ରେ ମୁଁ ଜଷ୍ଟ ଗୋଟେ ବଡ଼ ବାଲ୍ଟିରେ ଲଗାଉଛି, ଦେଖିବା ପାଇଁ ଆକ୍ଚୁଆଲି ତା'ର ଫୁଟିଂ ହେଉଛି ନା ନାହିଁ, କି ଠିକ୍ସେ ତା'ର କିଛି ମାନେ ଗ୍ରୋଥ୍ କେମିତି ଆସୁଛି। ଏଇଟା କାରଣ ତଳେ ଲଗାଇଲେ ବହୁତ ବଡ଼ ଗଛ ହୁଏ, ମୁଁ ଜାଣିଛି ପୋଡ଼ି ବି ହୁଏ, କିନ୍ତୁ ମୋର ଏଇଟା କେତେ ଦୂର ଦେବ ମୁଁ ଜାଣିନି, କିନ୍ତୁ ମୁଁ ଜଷ୍ଟ ଟ୍ରାଏ କରୁଛି। ଦେଖନ୍ତୁ, ମୁଁ ଯେଉଁ ଛୋଟ ଇଏରେ ଆଣିଥିଲି ବ୍ୟାଗ୍ରେ ଗୋଟେ, ବହୁତ ଟଙ୍କା ବି ନେଲା ଏଇ ଗଛଟି ଅଁଳା ଗଛ। ଆପଣମାନେ ସମସ୍ତେ ଆଗରୁ ଦେଖିଥିବେ ଅଁଳା ପ୍ଲାଣ୍ଟଟାକୁ, ତେନ୍ତୁଳି ପତ୍ର ଭଳିଆ ତା'ର ପତ୍ର, ଛୋଟ ଛୋଟ ପତ୍ର ହୁଏ ତା'ର, ଆଉ ବହୁତ ବଢ଼ିଆ ବି ଦେଖାଯାଏ ଏ ଗଛଟି। ପୂଜା ମାନେ ଠାକୁରଙ୍କ ପୂଜା ବି କରାଯାଏ, ତା'ର ପଳି ବି ବହୁତ ସାରା ଡାଇଜେଷ୍ଟିଭ ସିଷ୍ଟମରେ ଆମର ଖାଇଲେ ତାକୁ ବହୁତ ଭଲ ହୁଏ, ବହୁତ ରୋଗ ବି ଏଥିରେ ଠିକ୍ ହେଇଯାଏ ଅଁଳାରେ, ତେଣୁ ଏଇଟା ଗୋଟେ ବହୁତ ଭଲ ମାନେ ଗଛଟେ। ମୁଁ ତାକୁ ଲଗାଇଲି ଦେଖିବା, ତେଣୁ ଅଧିକ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଥ୍ୟାଙ୍କ ୟୁ।